ଭାରତରେ ଅବସ୍ଥିତ 7ଟି ପ୍ରାଚୀନ ତଥା ପବିତ୍ର ହିନ୍ଦୁମାନଙ୍କର ଧର୍ମସ୍ଥାନ ମଧ୍ୟରୁ ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ଅତି ପ୍ରାଚୀନ ବୋଲି ବିବେଚନା କରାଯାଏ। ଏଠାରେ ପ୍ରତିବର୍ଷ ରଥଯାତ୍ରା ଆଷାଢ଼ ମାସର ଶୁକ୍ଳ ପକ୍ଷରେ ଆରମ୍ଭ ହୋଇଥାଏ, ଯେଉଁଥିରେ ଦେଶ ତଥା ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଅଂଶଗ୍ରହଣ କରିବାକୁ ଆସନ୍ତି। ଏହି ମନ୍ଦିର ଯେତେ ପୁରାତନ ସେତେ ରହସ୍ୟମୟ ମଧ୍ୟ। ଆସନ୍ତୁ ଜାଣିବା ଏହି ସ୍ଥାନ ଏବଂ ମନ୍ଦିର ବିଷୟରେ କିଛି ରହସ୍ୟମୟ କଥାଗୁଡ଼ିକ ବିଷୟରେ। ଯଦି ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କର କଥାଗୁଡ଼ିକ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲ ଗନ୍ତାଘରକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ପୁରୀ ମନ୍ଦିରର ରହସ୍ୟମୟ କଥାଗୁଡ଼ିକ ବିଷୟରେ। ଶ୍ରୀ ହରି ବିଷ୍ଣୁଙ୍କ ପୂଜା। ପୁରୁଷୋତ୍ତମ ହରିଙ୍କୁ ଏଠାରେ ଭଗବାନ ରାମଙ୍କ ରୂପରେ ବିବେଚନା କରାଯାଏ। ପ୍ରଥମେ ଇକ୍ଷ୍ୱାକୁ ବଂଶର ଇଷ୍ଟଦେବତା ରୂପରେ ଜଗନ୍ନାଥଙ୍କୁ ପୂଜା କରାଯାଉଥିଲା ଏବଂ ରାମଚନ୍ଦ୍ର ମଧ୍ୟ ଜଣେ ଇକ୍ଷ୍ୱାକୁ ବଂଶୀ ଥିଲେ। ସୁନ୍ଦରକାଣ୍ଡ ଅନୁଯାୟୀ ଭଗବାନ ଶ୍ରୀରାମ ବିଭୀଷଣଙ୍କୁ ଇକ୍ଷ୍ୱାକୁ ରାଜବଂଶର ଇଷ୍ଟଦେବତା ଭଗବାନ ଜଗନ୍ନାଥଙ୍କୁ ପୂଜା କରିବାକୁ ଆଦେଶ ଦେଇଥିଲେ। ଆଜି ବି ପୁରୀରେ ଶ୍ରୀ ବିଭୀଷଣ ପୂଜା କରିବାର ପରମ୍ପରା ଜାରି ରହିଛି। କୁହାଯାଏ, ନିସ୍ତବ୍ଧ ହୋଇଗଲେ ବିଭୀଷଣ ଭଗବାନ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସନ୍ତି ଏବଂ ତାଙ୍କର ପୂଜାର୍ଚ୍ଚନା କରି ଫେରନ୍ତି। ମନ୍ଦିରର ଅସମ୍ପୂର୍ଣ୍ଣ ପ୍ରତିମା। ଏହା ହେଉଛି ଏକମାତ୍ର ମନ୍ଦିର ଯେଉଁଠାରେ ପ୍ରଭୁ ଶ୍ରୀକୃଷ୍ଣ, ବଳରାମ ଏବଂ ସୁଭଦ୍ରାଙ୍କର ବିଗ୍ରହକୁ ପୂଜା କରାଯାଏ ଏବଂ ଯାହା କାଠ ଦ୍ୱାରା ତିଆରି। ଆମ ପୁରୁଣା ଭିଡ଼ିଓରେ ଆମେ କହିଛୁ ଯେ ଏହି ବିଗ୍ରହଗୁଡ଼ିକ ଦେବଶିଳ୍ପୀ ବିଶ୍ୱକର୍ମା ତିଆରି କରିଛନ୍ତି। ମୂର୍ତ୍ତିଗୁଡ଼ିକ ଅସମାପ୍ତ ଏବଂ କାଠରେ ତିଆରି ହେବା ପଛରେ ଏକ ଦୀର୍ଘ କିମ୍ବଦନ୍ତୀ ଅଛି। ଆପଣ ଯଦି ଏହି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମର ଶେଷ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓର ଲିଙ୍କ ଆମେ ଆଇ ବଟନରେ ଦେଉଛୁ। ଏହି କିମ୍ବଦନ୍ତୀ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ତାଙ୍କର ପତ୍ନୀ ଗୁଣ୍ଡିଚାଙ୍କ ସହିତ ଜଡ଼ିତ ଏବଂ ପ୍ରତି 12 ବର୍ଷରେ ଥରେ ମହାପ୍ରଭୁଙ୍କ ବିଗ୍ରହକୁ ଆଉ ଥରେ ନିର୍ମାଣ କରାଯାଏ। ଏହାକୁ ନବକଳେବର ବୋଲି କୁହାଯାଇଥାଏ ଏବଂ ପୁରୁଣା ବିଗ୍ରହମାନଙ୍କୁ କୋଇଲି ବୈକୁଣ୍ଠରେ ବିସର୍ଜନ କରିଦିଆଯାଏ। ପବନର ବିପରୀତ ଦିଗରେ ଉଡ଼ୁଥିବା ନେତ। ବନ୍ଧୁଗଣ, ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ସ୍ଥାପିତ ଲାଲ ପତାକା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ୁଥିବାର ଦେଖାଯାଏ। ଏହା କାହିଁକି ଘଟେ, ବୈଜ୍ଞାନିକମାନେ ମଧ୍ୟ ଏହା କହିପାରୁନାହାନ୍ତି। ଏହା ଏକ ନିଶ୍ଚୟ ଆଶ୍ଚର୍ଯ୍ୟଜନକ ବିଷୟ। ପ୍ରତ୍ୟେକ ସନ୍ଧ୍ୟାରେ ମନ୍ଦିର ଉପରେ ସ୍ଥାପିତ ପତାକାକୁ ବଦଳ କରାଯାଏ। ପତାକା ଉପରେ ଶିବଙ୍କର ଚନ୍ଦ୍ର ନିର୍ମିତ ହୋଇଛି। କୁହାଯାଏ, ଯଦି କେବେ ଏହି ପତାକା ଭୁଲରେ ନ ବଦଳା ହୋଇ ରହିଯାଏ, ତେବେ 18 ବର୍ଷ ଯାଏ ଶ୍ରୀମନ୍ଦିର ଦ୍ୱାର ବନ୍ଦ ହୋଇଯିବ। ଆଉ ଏକ ରହସ୍ୟମୟ କଥାଟି ହେଉଛି ଗମ୍ବୁଜର ଛାୟା ସୃଷ୍ଟି ହୁଏ ନାହିଁ। ହଁ ଆଜ୍ଞା, ମନ୍ଦିର ନିକଟରେ ଠିଆ ହୋଇଥିବା ବେଳେ ଏହାର ଗମ୍ବୁଜକୁ ଆପଣ ନିଶ୍ଚୟ ଭାବେ ଦେଖିଥିବେ, କିନ୍ତୁ ଆପଣ ଏହି ମୁଖ୍ୟ ଗମ୍ବୁଜର ଛାଇ ଖୋଜିବା ଅସମ୍ଭବ ଅଟେ। ମୁଖ୍ୟ ଗମ୍ବୁଜର ଛାୟା ଦିନର କୌଣସି ସମୟରେ ଦୃଶ୍ୟମାନ ହୋଇନଥାଏ। କୁହାଯାଏ, ପୁରୀର ଶ୍ରୀମନ୍ଦିର ଭାରତର ସବୁଠାରୁ ବଡ଼ ମନ୍ଦିର। ଏହା ଭାରତର ବଡ଼ ତଥା ଉଚ୍ଚତମ ମନ୍ଦିର ମଧ୍ୟ। ଏହି ମନ୍ଦିର ପ୍ରାୟ 4 ଲକ୍ଷ ବର୍ଗ ଫୁଟ ଅଞ୍ଚଳରେ ବ୍ୟାପିଛି ଏବଂ ଏହାର ଉଚ୍ଚତା ପ୍ରାୟ 214 ଫୁଟ ହେବ। ଆଉ ଏକ ବିଷୟ, ଚମତ୍କାର ସୁଦର୍ଶନ ଚକ୍ର। ପୁରୀର ଯେକୌଣସି ସ୍ଥାନରୁ ଆପଣ ଯଦି ମନ୍ଦିର ଉପରେ ଲାଗିଥିବା ସୁଦର୍ଶନ ଚକ୍ରକୁ ଦେଖନ୍ତି, ତେବେ ଆପଣ ଏହାକୁ ସର୍ବଦା ଆପଣଙ୍କ ସାମ୍ନାରେ ଦେଖିବେ। ଏହାକୁ ନୀଳଚକ୍ର ମଧ୍ୟ କୁହାଯାଏ। ଏହା ଅଷ୍ଟଧାତୁରେ ନିର୍ମିତ ଏବଂ ଏହା ଅତ୍ୟନ୍ତ ଶୁଭ ଏବଂ ପବିତ୍ର ବୋଲି ବିବେଚନା କରାଯାଏ। ପବନର ଦିଗ। ସାଧାରଣ ଦିନରେ ପବନ ସମୁଦ୍ରରୁ ସ୍ଥଳଭାଗକୁ ଏବଂ ସନ୍ଧ୍ୟା ସମୟରେ ବିପରୀତ ଦିଗରେ ପ୍ରବାହିତ ହୁଏ, କିନ୍ତୁ ଏହା ପୁରୀରେ ସମ୍ପୂର୍ଣ୍ଣ ଓଲଟା। ଅଧିକାଂଶ ଉପକୂଳରେ ପବନ ସାଧାରଣତଃ ସମୁଦ୍ରରୁ ସ୍ଥଳଭାଗକୁ ଆସିଥାଏ, କିନ୍ତୁ ଏଠାରେ ପବନ ସ୍ଥଳଭାଗରୁ ସମୁଦ୍ରକୁ ଯାଇଥାଏ। ଆଉ ଏକ ରହସ୍ୟମୟ ଘଟଣାଟି ହେଲା, ପକ୍ଷୀମାନେ ମନ୍ଦିର ଉପରେ ଉଡ଼ନ୍ତି ନାହିଁ। ବନ୍ଧୁଗଣ, ଏପର୍ଯ୍ୟନ୍ତ କୌଣସି ପକ୍ଷୀ ମନ୍ଦିର ଉପରେ ମୁଖ୍ୟ ଗୁମ୍ବଦ ଚାରିପଟେ ଉଡ଼ୁଥିବାର ଦେଖାଯାଏ ନାହିଁ। ମନ୍ଦିର ଉପରେ ବିମାନ ଉଡ଼ାଣକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। କୌଣସି ପକ୍ଷୀମାନେ ମନ୍ଦିରର ଶିଖର ନିକଟରେ ଉଡ଼ୁଥିବା ଦେଖାଯାଏ ନାହିଁ, ଯେତେବେଳେ କି ପକ୍ଷୀମାନେ ଭାରତର ଅଧିକାଂଶ ମନ୍ଦିରର ଗମ୍ବୁଜ ଉପରେ ବସିଥିବାର କିମ୍ବା ବୁଲୁଥିବାର ଦେଖାଯାଏ। ପୁରୀ ଶ୍ରୀମନ୍ଦିରରେ ପୃଥିବୀର ସବୁଠାରୁ ବଡ଼ ରୋଷେଇ ଘର ଅଛି। ଏଠି
ପ୍ରାୟ 500 ରୋଷେଇଆ ଏବଂ 300 ସହକର୍ମୀ ପ୍ରଭୁଙ୍କ ପ୍ରସାଦ ତିଆରି କରିଥାନ୍ତି। ଏହାକୁ ଆମେ ଅବଢ଼ା ବୋଲି ମଧ୍ୟ କହିଥାଉ। ପ୍ରାୟ 20 ଲକ୍ଷ ଭକ୍ତ ଏଠାରେ ଖାଦ୍ୟ ଖାଇପାରିବେ। ମନ୍ଦିର ଭିତରେ ରାନ୍ଧିବା ପାଇଁ ଖାଦ୍ୟର ପରିମାଣ 1 ବର୍ଷ ପର୍ଯ୍ୟନ୍ତ ମହଜୁଦ ହୋଇ ରହିଥାଏ। ପ୍ରସାଦର ଗୋଟିଏ ବି କଣିକା କେବେ ବି ନଷ୍ଟ ହୁଏ ନାହିଁ। କୁହାଯାଏ ମନ୍ଦିରରେ ଦୈନିକ 20,000 ଲୋକଙ୍କ ପାଇଁ ପ୍ରସାଦ ତିଆରି କରାଯାଇଥାଏ, କିନ୍ତୁ ପର୍ବପର୍ବାଣୀ ସମୟରେ ତାହା 50,000 ଲୋକଙ୍କ ପାଇଁ ତିଆରି କରାଯାଇଥାଏ। କିନ୍ତୁ ଏହା ମଧ୍ୟ ମାନ୍ୟତା ଅଛି ଯେ ଗୋଟିଏ ଦିନରେ ଯଦି ଲକ୍ଷ ଲକ୍ଷ ଲୋକ ଆସନ୍ତି ତେବେ ବି କେହି ଉପବାସ ହୋଇ ଫେରନ୍ତି ନାହିଁ। ଅବଢ଼ା କେବେ ହେଲେ ଅଘଟ ହୁଏ ନାହିଁ। ରୋଷଘରର ସବୁଠାରୁ ରହସ୍ୟମୟ ଜିନିଷ ହେଲା ଚାଉଳକୁ ଏକ ଭିନ୍ନ ଉପାୟରେ ରନ୍ଧାଯାଏ। ମନ୍ଦିରର ରୋଷେଇ ଘରେ ପ୍ରସାଦ ରାନ୍ଧିବା ପାଇଁ ପରସ୍ପର ଉପରେ ମାଟି ବାସନ ରଖାଯାଏ ଏବଂ ସବୁକିଛି କାଠ ଚୁଲିରେ ରନ୍ଧାଯାଏ। କିନ୍ତୁ ଆପଣ ଜାଣିଲେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହେବେ ଯେ ଉପରେ ଥିବା ଅନ୍ନ ସର୍ବପ୍ରଥମେ ସିଝିଥାଏ ଏବଂ ତାପରେ ସେଗୁଡ଼ିକ ଗୋଟିଏ ପରେ ଗୋଟିଏ ତଳକୁ ତଳ ସିଝିଥାଏ। ଅର୍ଥାତ୍ ଉପର ଭାଗରେ ରଖାଯାଇଥିବା ବାସନରେ ଥିବା ଖାଦ୍ୟ ପ୍ରଥମେ ପ୍ରସ୍ତୁତ ହୋଇଯାଏ। ଏହା ଏକ ଚମତ୍କାର ନୁହେଁ କି? ଆଉ ଏକ ଚମତ୍କାର ହେଉଛି ମହାସାଗରର ଶବ୍ଦ। ମନ୍ଦିରର ସିଂହଦ୍ୱାରରେ ପ୍ରବେଶ କରିବାର ପ୍ରଥମ ପାହାଚରେ ହିଁ ଆପଣ ସମୁଦ୍ର ଉତ୍ପନ୍ନ କୌଣସି ଶବ୍ଦ ଶୁଣିପାରିବେ ନାହିଁ। କିନ୍ତୁ ଆପଣ ଗୋଟିଏ ପାଦ ମନ୍ଦିର ବାହାରକୁ ଆସିଲେ ଆପଣ ସମୁଦ୍ରର ଶବ୍ଦ ସ୍ପଷ୍ଟ ବାରିପାରିବେ ଏବଂ ସନ୍ଧ୍ୟା ସମୟରେ ଏହା ଆହୁରି ସ୍ପଷ୍ଟ ଅନୁଭବ କରିପାରିବେ। କୁହାଯାଏ ଯେ ଶ୍ରୀମନ୍ଦିର ମଧ୍ୟକୁ ବାହାରୁ ଆସୁଥିବା ଦୁର୍ଗନ୍ଧ ଭିତରକୁ ପଶେ ନାହିଁ। ବାହାରେ ସ୍ୱର୍ଗଦ୍ୱାର ଅଛି, ଯେଉଁଠାରେ ମୁକ୍ତି ପାଇବା ପାଇଁ ମୃତ ଶରୀରକୁ ପୋଡ଼ି ଦିଆଯାଏ। କିନ୍ତୁ ଯେତେବେଳେ ଆପଣ ମନ୍ଦିର ବାହାରକୁ ଆସିବେ ସେତେବେଳେ ଆପଣ ମୃତଦେହ ଜଳୁଥିବା ଗନ୍ଧ ଅନୁଭବ କରିପାରିବେ। ରହସ୍ୟଗୁଡ଼ିକ ମଧ୍ୟରୁ ଆଉ ଏକ ମାନ୍ୟତା ମଧ୍ୟ ଅଛି। ହନୁମାନ ଜଗନ୍ନାଥଙ୍କୁ ସମୁଦ୍ରରୁ ରକ୍ଷା କରନ୍ତି। ହଁ ଆଜ୍ଞା, ବିଶ୍ୱାସ କରାଯାଏ ଯେ ପ୍ରାୟ 3 ଥର ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ସମୁଦ୍ର ଭାଙ୍ଗି ଦେଇଛି। କୁହାଯାଏ ଯେ ମହାପ୍ରଭୁ ଜଗନ୍ନାଥ ଏଠାରେ ସମୁଦ୍ରକୁ ନିୟନ୍ତ୍ରଣ କରିବା ପାଇଁ ହନୁମାନଙ୍କୁ ନିଯୁକ୍ତ କରିଥିଲେ। କିନ୍ତୁ ହନୁମାନ ମଧ୍ୟ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦେଖିବାର ଲୋଭ ସମ୍ଭାଳି ପାରିନଥିଲେ। ତେଣୁ ସେ ଦ୍ୱାର ଛାଡ଼ି ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ସେହି ସମୟରେ ସମୁଦ୍ର ମଧ୍ୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ ହନୁମାନଙ୍କ ପଛେ ପଛେ ମନ୍ଦିର ଭିତରକୁ ପ୍ରବେଶ କରେ। ସେଥିପାଇଁ ବାରମ୍ବାର ମନ୍ଦିରର ମଧ୍ୟ କ୍ଷତି ହୁଏ। ସେଥିପାଇଁ କେଶରୀ ନନ୍ଦନ ହନୁମାନଙ୍କୁ ଏହି ଚପଳ ଅଭ୍ୟାସ ପାଇଁ ପ୍ରଭୁ ଜଗନ୍ନାଥ ହନୁମାନଙ୍କୁ ସୁବର୍ଣ୍ଣ କଡ଼ିରେ ବାନ୍ଧି କରି ରଖିଛନ୍ତି ବୋଲି ବିଶ୍ୱାସ କରାଯାଏ। ଏବଂ ମାନ୍ୟତା ଅନୁସାରେ ଏବେ ବି ପ୍ରଭୁ ହନୁମାନ ଜଗନ୍ନାଥଙ୍କର ମନ୍ଦିରକୁ ରକ୍ଷା କରୁଛନ୍ତି। କୁହାଯାଏ ମନ୍ଦିରରେ ଗୋଟିଏ ନୁହେଁ ହଜାର ହଜାର ରହସ୍ୟ ଅଛି। ଏଠାରେ ଅନେକ ରହସ୍ୟମୟ ପୁସ୍ତକ, ଶାସ୍ତ୍ର ଏବଂ ଭଣ୍ଡାର ଥିବା ବିଷୟରେ ଆଲୋଚନା କରାଯାଇଛି। ଏକ ସମୟ ମଧ୍ୟ ଥିଲା ଯେତେବେଳେ ମନ୍ଦିରକୁ ଶହ ଶହ ବର୍ଷ ଧରି ବାଲିରେ ପୋତି ଦିଆଯାଇଥିଲା। ମାନ୍ୟତା ଅନୁସାରେ ପ୍ରଭୁ ଜଗନ୍ନାଥଙ୍କର ଭଣ୍ଡାର ଘରର ରକ୍ଷା ସ୍ୱୟଂ ମହାଦେବ କରନ୍ତି। ଏକ ଘଟଣାରୁ ଜଣାପଡ଼େ 1985 ମସିହାରେ ପ୍ରତ୍ନତତ୍ତ୍ୱ ବିଭାଗର ଏକ ଟିମ୍ ରତ୍ନଭଣ୍ଡାର ମଧ୍ୟକୁ ଯାଇଥିଲେ। ସେମାନେ ଲାଇଟ୍ ଆଉ ଅକ୍ସିଜେନ୍ ମଧ୍ୟ ନେଇଥିଲେ। କିନ୍ତୁ ମାତ୍ର କିଛି ବାଟ ଯିବା ପରେ ସେମାନେ ଅତି ଭୟଙ୍କର ଧ୍ୱନି ଶୁଣିବାକୁ ପାଇଲେ। ଏହି ଧ୍ୱନି ଶୁଣି ସେମାନେ ପ୍ରକମ୍ପିତ ହୋଇଗଲେ। ଏହି ଧ୍ୱନି ଏମିତି ଥିଲା ଯେ ଏକ ବିଶାଳ ସର୍ପର ଗର୍ଜନ ପରି। ସେମାନେ ଆଉ ଅଧିକ ଦୂର ନ ଯାଇ ପୁଣି ଫେରିଆସିଲେ। ପୁଣି ଆଉ ଏକ ସର୍ବେକ୍ଷଣ ଦଳ 2016 ମସିହାରେ ରତ୍ନଭଣ୍ଡାରକୁ ଖୋଲିବାର ଯୋଜନା କରିଥିଲେ। କିନ୍ତୁ କୌଣସି ନା କୌଣସି କାରଣ ପାଇଁ ସେମାନେ ଯାଇପାରିଲେ ନାହିଁ। ଭଗବାନଙ୍କର 10ମ ଅବତାର କଳ୍କି ଜନ୍ମ ହେଲେ ସେ ଭଗବାନ ଜଗନ୍ନାଥଙ୍କୁ ପୂଜା କରିବେ ଏବଂ ଏଇଠାରୁ ହିଁ ନିଜର ଅଭିଯାନ ଆରମ୍ଭ କରିବେ। ବନ୍ଧୁଗଣ, ବର୍ତ୍ତମାନ 2023 ବିଜ୍ଞାନ ବହୁତ ଅଗ୍ରଗତି କରିସାରିଲାଣି, କିନ୍ତୁ ଏବେ ବି ଆମ ହିନ୍ଦୁ ଶାସ୍ତ୍ରରେ କିଛି ଏମିତି ରହସ୍ୟମୟ ଜିନିଷ ଗୁଡ଼ିକ ଅଛି ଯାହାକୁ ସମାଧାନ କରିବା ବୈଜ୍ଞାନିକଙ୍କ ପାଇଁ ଅତି ଅସମ୍ଭବ। ବନ୍ଧୁଗଣ, ଆଜିର ବିଷୟଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ହୋଇଥିବେ ଦୟାକରି ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ ଆଉ ଏକ ନୂତନ କଥା ସହିତ।